ଆମକୁ ଅଣଦେଖା କରୁଛନ୍ତି। ସେଇଟା ଆମର ସେ ଦାବିଟା ପୂରଣ କରାଯାଉ। ଏଇଭଳିଆ ଆମର 11 ଦଫା ଦାବି ଅଛି। ତେଣୁ 11 ଦଫା ଦାବି ଆପଣମାନଙ୍କ ମାଧ୍ୟମରେ ମୁଁ ରାଜ୍ୟ ସରକାରଙ୍କୁ ଆଉ କେନ୍ଦ୍ର ସରକାରଙ୍କୁ ନିବେଦନ କରୁଛି ଯେ ଆମର ଯଥାଶୀଘ୍ର ପୂରଣ କରନ୍ତୁ, ନହେଲେ ଆଗାମୀ ଦିନରେ ଭାରତୀୟ ମଜଦୁର ସଂଘ ତାହାର ଜବାବ ଦେବ। ବନ୍ଦେ ଭାରତ ମାତା। ଶ୍ରମିକ ଏକତା ଜିନ୍ଦାବାଦ, ଜିନ୍ଦାବାଦ। ଶ୍ରମିକ ଏକତା ଜିନ୍ଦାବାଦ, ଜିନ୍ଦାବାଦ। ଦାବି ରାଜ୍ୟପାଳ ତୁମେ ମାନି ନିଅ। ମୁଁ ମାଲକାନଗିରି ଜିଲ୍ଲାର ବିଏମ୍ଏସ୍ ପ୍ରେସିଡେଣ୍ଟ ଅଛି ତଥା ଅଙ୍ଗନବାଡ଼ିର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଅଛି। ଆଜି ଅଗଷ୍ଟ 17ରେ ଆମର ସାରା ଭାରତ ବ୍ୟାପୀ ଏହି ଆନ୍ଦୋଳନ କରାଯାଉଛି। 11 ଦଫା ଦାବିକୁ ନେଇକି ଆମେ ଆନ୍ଦୋଳନକୁ ଓହ୍ଲେଇଛୁ ଏବଂ ଭାରତରେ ଯେତେ ସବୁ ଦେଶବ୍ୟାପୀ ଯେଉଁ କଲେକ୍ଟର ମାନେ ଅଛନ୍ତି, ଜିଲ୍ଲାପାଳ ମାନଙ୍କ ଅଛନ୍ତି, ତାଙ୍କ ମାଧ୍ୟମରେ ଆମେ ଆଜି କେନ୍ଦ୍ର ସରକାରଙ୍କୁ, ରାଜ୍ୟ ସରକାରଙ୍କୁ ଆମର 11 ଦଫା ଦାବି ପ୍ରଦାନ କରୁଛୁ। ଯଦି ଆଗାମୀ ଦିନରେ ସରକାର ଆମର ଏଇ ଦାବି ନ ଶୁଣନ୍ତି ବା ଦାବି ପୂରଣ ନ କରନ୍ତି, ତାହେଲେ ଆମେ ରାଜରାସ୍ତାକୁ ଓହ୍ଲେଇକି ରାଜ୍ୟ ସରକାରଙ୍କର କାମ, କେନ୍ଦ୍ର ସରକାରଙ୍କର କାମ ବନ୍ଦ କରିବୁ। ଏ ଆମେ ନିଷ୍ପତ୍ତି। ଆମର 11 ଦଫା ଦାବି ଭିତରୁ ଆମର ଅଙ୍ଗନବାଡ଼ି କର୍ମୀ ବା ବିଏମ୍ଏସ୍ରେ ଯେଉଁମାନେ ଠିକା କର୍ମଚାରୀ ଅଛନ୍ତି, ତାଙ୍କୁ ସରକାରୀ ମାନ୍ୟତା ଦିଆଯାଉ। ମାସକୁ 30,000 ଟଙ୍କା ଦିଅନ୍ତୁ, ଦିଆଯାଉ। ଗ୍ରାଚୁଇଟି ବି ଆମର 1000 ଟଙ୍କା ଅଛି, ସେଇଟା 7500କୁ ବୃଦ୍ଧି କରନ୍ତୁ। ଆଉ ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଆମର ଦରମା ବୃଦ୍ଧି କରିବା ପାଇଁ, ସରକାର, ରାଜ୍ୟ ସରକାର ଅଢ଼େଇ ବର୍ଷ ରାଜ୍ୟକୁ ସରକାର ଚଳେଇଲେଣି, କିନ୍ତୁ ଆମକୁ ଅଣଦେଖା କରୁଛନ୍ତି। ସେଇଟା ଆମର ସେ ଦାବିଟା ପୂରଣ କରାଯାଉ। ଏଇଭଳିଆ ଆମର 11 ଦଫା ଦାବି ଅଛି। ତେଣୁ 11 ଦଫା ଦାବି ଆପଣମାନଙ୍କ ମାଧ୍ୟମରେ ମୁଁ ରାଜ୍ୟ ସରକାରଙ୍କୁ ଆଉ କେନ୍ଦ୍ର ସରକାରଙ୍କୁ ନିବେଦନ କରୁଛି ଯେ ଆମର ଯଥାଶୀଘ୍ର ପୂରଣ କରନ୍ତୁ, ନହେଲେ ଆଗାମୀ ଦିନରେ ଭାରତୀୟ ମଜଦୁର ସଂଘ ତାହାର ଜବାବ ଦେବ। କିଛି ଭଲ ହେବନି ସରକାରଙ୍କୁ। ମୋ ନାଁ ହେଉଛି ଜିମିମା ଖରା ଆଉ ମୁଁ ଅଲ୍ ଇଣ୍ଡିଆ ଆଶା ଆସୋସିଏସନର ସଭାନେତ୍ରୀ ଭାବରେ ମୋତେ ଦାୟିତ୍ୱ ମିଳିଛି ଆଉ ମୁଁ କାର୍ଯ୍ୟରତ ରହିଛି। ଆଜିର ଏଇ ଆନ୍ଦୋଳନ, ଆଜିର ଏହି କାର୍ଯ୍ୟକ୍ରମ ହେଉଛି, ଆଜି ଏକ ଦେଶବ୍ୟାପୀ ଆନ୍ଦୋଳନ ଆମେ କରୁଛେ। କେବଳ ଓଡ଼ିଶାରେ ନୁହେଁ କି ମାଲକାନଗିରି ଜିଲ୍ଲାରେ ନୁହେଁ, ସାରା ଭାରତରେ ପ୍ରତ୍ୟେକ ଜିଲ୍ଲାପାଳଙ୍କ ମାଧ୍ୟମରେ ଆଜି ଆମେ ଦାବିପତ୍ର ଦେବା ନିମନ୍ତେ ଏହା ନିଷ୍ପତ୍ତି ନିଆଯାଇଥିଲା। ରାଞ୍ଚିରେ ଅଖିଳ ଭାରତୀୟ ମଜଦୁର ସଂଘର ଏକ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଥିଲା। ସେଠାରେ 28 ଗୋଟି ରାଜ୍ୟର ସମସ୍ତ ଅଖିଳ ଭାରତୀୟ ପ୍ରତ୍ୟେକ ସଂଗଠନର ସମସ୍ତ ପଦାଧିକାରୀ ସେଠାରେ ଉପସ୍ଥିତ ହୋଇ ଏକ ନିଷ୍ପତ୍ତି ନିଆଗଲା ଯେ ଆନ୍ଦୋଳନ ଆମେମାନେ ଆଗାମୀ ଦିନରେ କରିବା ନିହାତି ଆବଶ୍ୟକ। କାରଣ ଭାରତରେ ଶ୍ରମିକମାନଙ୍କୁ ସରକାର ଆଜି ପୁରା ନ୍ୟୁନତମ କରି ଦେଖି ଆସିଛି। ସରକାର ଆଜି ଆମମାନଙ୍କୁ, ଶ୍ରମିକମାନଙ୍କୁ ସେ ଆମର ଦାବି ସେ ସେ ଶୁଣି ଆସୁନାହିଁ କିମ୍ବା ଆମମାନଙ୍କର ପ୍ରତି ସେ ତାଙ୍କର ଦୃଷ୍ଟି ସେ ଦୃଷ୍ଟିଗୋଚର ସେ କରୁନାହାନ୍ତି। ଆମର ମୁଖ୍ୟ ଦାବି ରହିଲା ଯେ ଶ୍ରମିକମାନଙ୍କୁ ସମାନ କାମକୁ ସମାନ ବେତନ ଦିଆଯାଉ, ଯେପରିକି ପ୍ରତିଦିନ 1000 ଟଙ୍କା ବାବଦକୁ ପ୍ରତି ମାସରେ 30,000 ଟଙ୍କା ଦିଆଯାଉ ଏବଂ ଆଗାମୀ ଦିନମାନଙ୍କରେ ସ୍କିମ୍ ୱାର୍କର୍ସର ଯୋଉ ୱାର୍ଡ ଆମକୁ ଲଗେଇକି ସରକାର କାମ କରେଇ ଆସୁଛନ୍ତି, ଖଟେଇ ଆସୁଛନ୍ତି, ତାହାକୁ ସେ ଉଚ୍ଛେଦ କରନ୍ତୁ ଏବଂ ଆମକୁ ସରକାରୀ ମାନ୍ୟତା ଦିଆଯାଉ ଏବଂ ଆଗାମୀ ଦିନରେ ଆମମାନଙ୍କର ଇପିଏଫ୍, ଇଏସ୍ଆଇ ଏସବୁକୁ ସେ ବୃଦ୍ଧି କରନ୍ତୁ। ଏଇସବୁ ଆଜି 11 ଗୋଟି ଦାବି ନେଇ ଆମମାନେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛୁ। ପ୍ରତ୍ୟେକ ଜିଲ୍ଲାପାଳଙ୍କ ମାଧ୍ୟମରେ ଆଜି ଆମର ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ଶ୍ରମ ମନ୍ତ୍ରୀ, ଅର୍ଥମନ୍ତ୍ରୀଙ୍କ ନିକଟକୁ ଏହି ଦାବିପତ୍ର ଆମେ ପ୍ରେରଣ କଲୁ। ଆଶା ରଖିଛୁ ଆଗାମୀ ଦିନରେ ସରକାର ଏହି ଦାବି ଆମର ପୂରଣ କରିବେ। ଯଦି ନ କରନ୍ତି, ତାହେଲେ ଆଗାମୀ ଦିନରେ ନିଶ୍ଚିତ ଭାବରେ ବିଏମଏସ୍ ତାର ଜବାବ ଦେବା ନିମନ୍ତେ ପ୍ରସ୍ତୁତ ଅଛି।